हेलो गाइस वेलकम टू माय न्यू ब्लॉग এই ব্লগରେ ଆପଣମାନେ ଜାଣିପାରୁଥିବେ ଆଜି ହେଲା ଆମ ବହୁତ ବଡ଼ ଦିନ ଇଣ୍ଡିପେଣ୍ଡେନ୍ସ ଡେ ଯାହାକୁ ଆମେ କ'ଣ ଜାତୀୟ ପତାକା ଉତ୍ତୋଳନ ଅଗଷ୍ଟ 15 ଆଜି ଏଇ 15 ଆପଣଙ୍କର ଏଇ ଅଗଷ୍ଟ 15 ହେଲା କ'ଣ ସେମିତି କିଛି ଭାବୁଥିବେ କି ହେଲେ ସେଇ ତ କିଛି ସେଥିପାଇଁ ନୁହେଁ ଆପଣ ସ୍କୁଲରେ ଆଉ ଗାଁରେ ଦେଖିଥିବେ ଅଗଷ୍ଟ 15 କେମିତି ହୁଏ ଆଉ ବେଙ୍ଗଲୋରରେ କୁହନ୍ତି ଅଗଷ୍ଟ 15 ଆଉ ବିଧାନସଭା ଆଗାରେ ମୁଁ ଆଗ ଭିଡ଼ିଓ ପ୍ରାୟ କହିଥିଲି ଆପଣଙ୍କୁ कि ଅଗଷ୍ଟ 15 ଦିନ ଆମେ ଯିବା ବିଧାନସଭା ଆସିବା କେତେ କ'ଣ ଭିଉ ଆସୁଛି କ'ଣ ନାହିଁ ସବୁ ଡିଟେଲ୍ସ କହିବା ଆଜି ହେଲା ସେଇ ଅଗଷ୍ଟ 15 ଆଉ ଆମେ ତ ମଝିରେ କିଛି ଦିନ ହେଲା ଭିଡ଼ିଓ ଛାଡ଼ି ପାରୁଥିଲୁ କାହିଁକିନା ଆମ କ୍ୟାଣ୍ଟିନ୍ରେ କିଛି ପ୍ରୋବ୍ଲେମ୍ ଚାଲିଥିଲା କ୍ୟାଣ୍ଟିନ୍ ସିଫ୍ଟ ହେଉଥିଲା ଏ କ୍ୟାଣ୍ଟିନ୍ ସେ ହଷ୍ଟେଲ ସେଥିପାଇଁ ସେ ବି ବ୍ଲଗ୍ ବନେଇକି ରଖିଛି ସେ ଟାଇମ୍ ହେଉନି ଏଡିଟିଂ କରତେ କ୍ୟାଣ୍ଟିନ୍ ସିଫ୍ଟ ଖାଇବା ବନା ବୁନି ଏନ୍ ଦେନ୍ ସର୍ଭିସ୍ ବହୁତ କାମ ରହିଥିଲା ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁଥିଲୁନି ଆଜି ହେଲା ଅଗଷ୍ଟ 15 ସେଥିପାଇଁ ଆମର ହାଫ୍ ଡ୍ୟୁଟି ଲାଗିଥିଲା ହାଫ୍ ଡ୍ୟୁଟି ସାରିକି ଆସିକି ଦେଖିପାରୁଥିବେ ପୁରା ରେଡି ଏଠି ଆମେ ଜିମ୍ କରୁ ଜିମ୍ ସେଟ୍ଟା ମୋର ଏଠି ପୁରା ଆଉ ଭିତରେ ଅଛି ତାଙ୍କ ରୁମ୍ ବୋଧେ ଜିମ୍ ସେଟ୍ରେ ସେଟା ପୁରା ଆଉ ରହିଲା ଭିଡ଼ିଓ ଚାଲନ୍ତୁ ଆମେ ଯିବା ଆଜି ଭିଡ଼ିଓ ସୁଟ୍ କରିବା ଆଉ ଆଜି ମୋ ସାଙ୍ଗର ଯିବ ଜଏନ୍ ସେ ଆଗ ଭିଡ଼ିଓରେ ଶିବାଜୀଙ୍କର ଭିଡ଼ିଓରେ ଆପଣ ଦେଖିବେ ଯୋଉ ଛୁଆଟା ଯାଇଥିଲା ସାଙ୍ଗ ଛୁଆଟି ସେ ଆଜି ବି ଯିବ ସେଇ ମୋ କ୍ୟାମେରାମ୍ୟାନ୍ ଆଉ ରିଲ୍ସ ଦେଖିବା ତ ରିଲ୍ସରେ ପଡୁଛି ରିଲ୍ସରେ ସିଏ ମୋ କ୍ୟାମେରା କଲେ ଅବଶ୍ୟ ଟିକେ ଇଏ କରୁଛି ଆଉ ମୁଁ ଟିକେ ଆକ୍ଟିଂ ଟିକେ କମ ହଉଛି ଟ୍ରାଏ ତ କରୁଛନ୍ତି ଦେଖାଯାଉ କ'ଣ ଚାଲନ୍ତୁ ସେ ପୁରା ବିଧାନସଭା କତିରେ ଷ୍ଟାର୍ଟ କରିବା ନହେଲେ ଆମେ ସାଙ୍ଗ ମୁଁ ଯିମୁ ଜୟନ୍ତ ମୁଁ ରାସ୍ତାଘାଟରେ ମିଳିବା ସେ ଷ୍ଟାର୍ଟ କରିବା ଭିଡ଼ିଓ तो चलिए शुरू करते हैं। फाइनल ଆମେ ଜୟନ୍ତ ରୁମରେ ଆସି ପହଞ୍ଚିଗଲେ ଭାଇ ଆପଣ ଦେଖିପାରୁଥିବେ ଯେ ହେଲା ଜୟନ୍ତ ରୁମ ଏଇ ଜୟନ୍ତର ସାଙ୍ଗ ବସିଛି ड्यूटी से कुछ तो बोलो यार कुंदन भाई हेलो देख सकते जैसे हेलो कर रहा है कोई लड़की सामने खड़ा है उसका क्या बोला तूने? ଓ ଏ ତାଙ୍କ ରୁମ ଦେଖିପାରୁଥିବେ ଜୟନ୍ତ ନଙ୍ଗଳା ଏଇଠି ଚେଞ୍ଜ କରୁଛି ମୁଁ ତ ଆପଣମାନଙ୍କୁ ଦେଖଉଛି ଦେଖିପାରୁଥିବ ଏଇ ଦେଖ ये ले ये देखो जयंत पूरा मैं वीडियो बनाएगा उसका एटीट्यूड देखो कैसा है तो लड़की पटाना जाएगा जैसे कुछ बोलो। आपके देख खुद बुल के ले रहे देखो कैसे आदमी देख सकते हो बोले हमको कुछ बोलो बुल के ले रहे हैं ये हिंदी हम कोई दो कहीं से हिंदी छुआटा ओडिया रे कहते पड़ियो कान से सब बुझ नहीं पारियो ना बुझे ना वो इंसल्ट लगे ना इतने तेजस्वी लोग हैं हमारे पास, कितने शानदार विचार रखते हैं जी। फाइनाली जयंत मु बाहरी करदा से तो पूरा मेकअप नहीं गेटअप नहीं बाहरती ना टोका माने दिटा अने से सही रंग ही बाहरी हाँ मोर कौन गाधुनी पाधुनी ड्रेस चेंज करो तालो ब्लॉग अरे कहना क्या चाहते हो? आमे फाइनाली आमे जयंत मु दी जण आसु आपण देखि पाते चालिक जाउछु काहे हमर तो गाड़ी नाही कि घुरा नाही जाई हबो आ एपटर भाई माने देखो पूरा जियो तीनटा बसछ आ जयंत भाई ताको जयंत ही जाउची पूरा मुहर गुटुका पकई से जाउची गुटुका न पइला जान ता मुहर कथा आ ता हातर कैमरा स्टार्ट होबनी आ ता सब दिन उठोटे सफल देते पड़छि विमल देते पड़छि न खाइने कहे मु का ब्लॉग बनेबी ब्लॉग सेई चालो हम किसी जारी रखुछन कि आगु बढ़िया ଆଉ ଆମର କଣ ଆମେ ଡ୍ୟୁଟି କରିକି ଆସୁଛେ ବ୍ଲଗ ବନେଇ ଏମିତି ନୁହେଁ ଯେ ଭାଇରାଲ ଅଛନ୍ତି ବ୍ଲଗ ଡ୍ୟୁଟି ନ କଲେ ହବ ଏବେ ଆମକୁ ଡ୍ୟୁଟି ବି କରତେ ପଡୁଛି ଆଉ ଟାଇମ ଖୋଲିକି ଭିଡିଓ ବି ବନେଇତେ ପଡୁଛି ଆଉ ଚାଲ ମେଟ୍ରୋ କତିରେ ଆପଣ ମାନଙ୍କୁ ଦେଖେଇବି ମେଟ୍ରୋ ଭିଓ କେମିତି ମେଟ୍ରୋ ଦୁଇଟା ଥାଏ ଯିବା ବିଧାନସଭା ସେଠି ଆପଣଙ୍କୁ ଦେଖିବ ଆଜି ଅଗଷ୍ଟ 15 କଣ ନାହିଁ କଣ ମୁଁ ଶୁଣିତେ ପାଇଛି ଆଉ ବହୁତ ସାରା ଲୋକ ଆସନ୍ତି ସେଠି ବହୁତ ସାରା ଭିଡ ଲାଗିଥାଏ ଲାଇଟ୍ ଜଳେ ଇଏ ଜଳେ ସେଠି ଆମେ ସନ୍ଧ୍ୟାବେଳିଆ ଟାଇମ ଖୋଲିକି ଆସୁଛେ आमे माने मेट्रो विधानसभा मेट्रो आगाड़ आसी पहुंची मेट्रो आगाड़ मतलब माने मेट्रो आसी विधानसभा पहुंची विधानसभा मेट्रो रो बाहर को बाहर पे जाउछु आगाड़ देखि बाते लोक जाउछन केमिति एपट लोक चालिक आसुनी काहे मेट्रो लिफ्ट नाही एपट रो खाली उठिया पई लिफ्ट दोची काहे उठिया पई बहुत कष्ट रहउची ସେଥିପାଇଁ ଦେଖି ପାରୁଥିବ କେତେ ଲମ୍ବା ହେଇଛି ଉଠିବା ପାଇଁ ଭାଇ ଆମେ ଆସି ମେଟ୍ରୋ ବାহিରେ ପ୍ରଥମ ଦେଖି ପାରୁଥିବ କେତେ ଭିଉ ଲୋକ ଦେଖି ପାରୁଛନ୍ତି ତ ମେଟ୍ରୋ ଭିତରେ କେତେ ଲୋକ ଆଉ ଏଇ ଜୟନ୍ତରା ହଜିଗଲା ନା କଣ ଜୟନ୍ତରା ଏଇ ଜୟନ୍ତ ଆଗାଡେ ପ୍ରବଳ ଲୋକ ପ୍ରାୟ ଆଉ ମୁଁ ଆପଣ ମାନେ କଣ କହିବି ଭାଇ ଦେଖ ଅଗଷ୍ଟ 15 ମାନେ ଆମ ସ୍ୱାଧୀନତା ଦିବସ ଆଜି ଆମକୁ ସ୍ୱାଧୀନ ମତଲବ ତମେ ଜାଣିପାରୁଥିବ ପୁରା ସ୍ୱାଧୀନ ନିଜ କାମ ନିଜ କର पर ऊपर डिपेंडेंट रुहनी आउ देख केते लुक देख कैमरा रे भियो केमे आछि मु जानि पानी देखो केते लुक प्राय देख आगाडा फाइनली आउ कोन कहबी आपण भाई देखिबा तो हिंदू मुस्लिम सब भाई भाई सेमिति नै त मुस्लिम एन देन से सब किछ नै आउ ये बड़ी अच्छी बात कही आप।
आपे माने भाई जे आपण देखुबा सोना उछली लाइन एटी आपण ସବୁ ପୁରା ଶୁଣିଛି ଇଏ କି ଯଦି ମାନେ ଫଟୋ ଏଲାଉ ନାହିଁ କାହିଁକି ନା ମୁଁ ଜାଣି ନାହିଁ ଆପଣ ଦେଖିବା ଆସିତେ ବି ଦଉନାହାନ୍ତି କାହିଁ ଭଗବାନ ହିଁ ଜାଣେ କଣ ପାଇଁ ସବୁ ଆଗାରେ ଅଛେ ଏଇଟା 1947 ମସିହା ଆମ ଦେଶ ସ୍ୱାଧୀନ ପାଇଲା ତା 5-10 ବର୍ଷ ରହିଲା ପରେ 1952 ଷ୍ଟାର୍ଟ କରିଥିଲେ ବିଧାନସଭା 1952 ରୁ 1956 ଯାଏ ଜଗନ୍ନାଥରୁ ଏକ୍ସଚେଞ୍ଜ କରିଥିଲେ ବିଧାନସଭା ଖତମ କରିଥିଲେ ଆଉ ଆପଣ ମାନେ ଜାଣିପାରିବେ ଆଜି ହେଲା ଅଗଷ୍ଟ 15 ଆଉ ଅଗଷ୍ଟ 15 ହେଇଛି ବି ସ୍ୱାଧୀନ ପାଇ ଦେଶ ମୁଁ ମତେ ଲାଗୁଛି ସ୍ୱାଧୀନ ପାଇକି ଆମେ ମାନେ କିଛି ବଡ କାମ କରିପାରିନା ଆଜି ପର୍ଯ୍ୟନ୍ତ ନାରୀ ମାନେ ବି ସୁରକ୍ଷିତ ନୁହେଁ ଯେତିକି ଜାଣନ୍ତି ଏଇ ବର୍ଷେ ହବ ପାଖାପାଖି ଖାଲି ନାରୀ ମାନଙ୍କ ଉପରେ ଅତ୍ୟାଚାର ହଉଛି ହିଂସା ହଉଛି ଗୁଜୁରାଟ କି ବମ୍ବେ ନାରୀ ମାନଙ୍କ ଉପରେ ଅତ୍ୟାଚାର ଯୋଉ ଦିନ ଆପଣ ଶୁଣିକି ନାରୀ ମାନେ ଅତ୍ୟାଚାର ସେଇଦିନ ଆମେ ଅଗଷ୍ଟ 15 ଆମର ସ୍ୱାଧୀନ ହେଇଛି ଆଉ ଆପଣ ମାନେ ତ ପଢା ଲେଖା ଆମର ମୁଖ୍ୟ ନୁହେଁ ଯେ ଆପଣ ଜାଣିପାରୁଛନ୍ତି ଆଜି ये बड़ी अच्छी बात कही आप। ଭାଇ ଆଜି ହେଲା ଆମ ଦେଶର ବହୁତ ବଡ ଆମ ଜୀବନର କୁହନ୍ତି ନା ବହୁତ ବଡ କାହିଁକି ଆଜି ହଉଛି ଆମ ଦେଶ ସ୍ୱାଧୀନ ପାଇଥିଲା ଆଜିକା ଡେଟ୍ ଆଉ ଅଗଷ୍ଟ 15 ସ୍ୱାଧୀନ ପାଇଲା ପରେ ଦେଶର ବହୁତ ଉନ୍ନତି କରୁଛି ଆଉ ଫରେନର ଇଂରେଜ ମାନେ ଆମ ଦେଶ ଛାଡି ଯାଇଥିଲେ ଆଉ ଆପଣ ଜାଣିଥିବେ ସେକେଣ୍ଡ କ୍ଲାସରେ ଜଣା ପଢାଇ କରୁଛନ୍ତି ଟିଚର୍ସ ମାନେ ଆମ ଦେଶ କଣ ଭଲ ଭଲ ଜିନିଷ ଥିଲା ଆଉ 1947 ମସିହାରେ ଦେଶ ଛାଡି ଦେଶ ସ୍ୱାଧୀନ ହେଲା ପରେ ଆପଣ ଦେଖିପାରୁଥିବେ ବିଧାନସଭା ଆଉ ଆସନ୍ତୁ ଆପଣ ଦେଖିବେ ବିଧାନସଭାରେ ଓ ମେନ୍ ଗେଟ୍ ଆଉ ଯୋଉ ବଡ ବଡ ଲୋକମାନେ ବସିକି ଯୋଉ ମନ୍ତ୍ରୀ ଗୋଟେ ମାନେ ଡିସିଜନ ନିଅନ୍ତି ଦେଶ ବିଷୟରେ ଆଉ ଆପଣ ଦେଖିବେ କୋଉ ବାଟେ ଏଣ୍ଟ୍ରି କରନ୍ତି ମେନ୍ ଗେଟ୍ ମାନେ ଆମ ଠିଆ ହେଇଛନ୍ତି ଆମ କର୍ମଚାରୀ ମାନେ ସବୁ ଠିଆ ହେଇଛନ୍ତି ମେନ୍ ଗେଟ୍ ଏମଏଲଏ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ସବୁ ଆସନ୍ତି ଆଉ ଆପଣ ଦେଖିବେ କର୍ଣ୍ଣାଟକ ସ୍କୁଲ ସେପଟେ ଗୋଟେ ତାଙ୍କ ଫ୍ରଣ୍ଟରେ ସ୍କୁଲ ଷ୍ଟପ୍ କରିଦେଇଛି ସବୁ ଠିଆ ହେଇକି ଟ୍ରାଫିକ ଆଜି ମୁଁ ବି ଆପଣଙ୍କ ମନେ କଥା ସବୁ ବୁଝିବା ତଥାପି ଆପଣ ଏତେ ଭିଡ ଟାଇମରେ କେବେ ଫ୍ୟାମିଲି ନେଇକି ଆସନ୍ତୁ ରାସ୍ତା ସବୁ ଗାଡି ଏକ୍ସିଡେଣ୍ଟ ହେଇପାରେ ବୁଲିବାକୁ ଆସନ୍ତୁ ମନା କରୁଛୁ ବୁଲିବାକୁ ଆସନ୍ତୁ ଖାଲି ଟାଇମରେ ଆସନ୍ତୁ ଖାଲି ଯିବ ଆରାମ ବିଧାନସଭା ଦେଖିକି ଯିବେ ଦେଖିକି ଯିବ ଆପଣ ଦେଖି ତାକୁ ନେତା ବର୍ତ୍ତମାନ ବାହାରି ଗଲା ସେ ବାହାରି ଯାଉଛନ୍ତି ଆଉ ନିଶ୍ଚୟ ଆସନ୍ତୁ ବିଧାନସଭା ବୁଲିକି ଯାଆନ୍ତୁ ବହୁତ ଖୁସି ଲାଗେ